ଏକ ସମୟର କଥା। ଗାଁ ପାଖରେ ଏକ ସୁନ୍ଦର ପୋଖରୀରେ ବହୁତ ପ୍ରକାର ମାଛମାନେ ବାସ କରୁଥାନ୍ତି। ପୋଖରୀ ଚାରିପାଖରେ ଗଛ, ଫୁଲ, ପତ୍ର ସବୁଠି ସବୁଜ। ସେଠାରେ ଏକ ଛୋଟ ମାଛ ଥିଲା। ତାର ନାଁ ଥିଲା ଜୁଲୁମ। ଜୁଲୁମର ଆକାରରେ ଛୋଟ ହେଲେ ମଧ୍ୟ ହୃଦୟ ହେଲା ସାହସୀ ଓ ଧୈର୍ଯ୍ୟବାନ। ପୋଖରୀରେ ସବୁଠାରୁ ଗୋଟିଏ ବଡ଼ ମାଛ ଥିଲା। ତାହାର ନାମ ବଡ଼ବାବୁ ମାଛ। ସେ ଅନ୍ୟମାନଙ୍କୁ ପାଠ ପଢ଼ାଉଥାନ୍ତି। କ'ଣ କରିବା ଭଲ ଖରାପ ସେସବୁ ଶିଖାଉଥାନ୍ତି। ଦିନେ ଏକ ବଡ଼ ବିପଦ ଆସିଲା। ଗାଁରେ ଜଣେ ମାଛ ଧରାଳି ନୂଆ ଜାଲ ନେଇ ପୋଖରୀକୁ ଆସିଲା। ମାଛମାନେ ଜାଣିପାରିଲେ ଭୟରେ ଏପଟୁ ସେପଟ ଦୌଡ଼ିବାରେ ଲାଗିଲେ। ବଡ଼ବାବୁ ମାଛ ସବୁ ଡାକି କହିଲେ, ଶୁଣ, ଆଜି ଘଟଣାଟି ବହୁତ ଭୟଙ୍କର ଅଟେ। ଏହି ଜାଲରୁ ଆମେ ସାବଧାନ ରହିବାକୁ ପଡ଼ିବ। କିନ୍ତୁ ଆମେ ଡରିବା ଠାରୁ ଭଲ ହେବ ଯଦି ଆମେ କିଛି ଉପାୟ ଭାବିବା। ମାଛମାନେ ଭୟରେ ସେମାନେ ସଠିକ୍ ଉପାୟ ନେଇପାରୁନଥିଲେ। ସେମାନେ ଭାବୁଥିଲେ ଆମେ ଏତେ ବଡ଼ ଜାଲରୁ କିପରି ନିଜକୁ ରକ୍ଷା କରିପାରିବୁ। ଜୁଲୁମ ସେମାନଙ୍କୁ ଦେଖି କହିଲା, ମୁଁ ଛୋଟ ହେବି କିନ୍ତୁ ଚେଷ୍ଟା କରିପାରିବି। ତୁମେ ସମସ୍ତେ ମୋ ସାଥେ ଆସ। ମାଛମାନେ ହସିଲେ, ତୁ କ'ଣ କରିବୁ ଜୁଲୁମ, ତୁ ତ ଛୋଟ ପିଲା ମାଛ। କିନ୍ତୁ ବଡ଼ବାବୁ ହସି କହିଲେ, କେହି ଛୋଟ କି ବଡ଼ ନୁହେଁ। ଅଭିମତ ସଠିକ୍ ହେଲେ ମହାନ କାମ କରିପାରିବ। ଏହା ଶୁଣି ଜୁଲୁମ ନିଶ୍ଚୟ କରିଦେଲା। ସେ କିଛି କରିବାକୁ ହେବ। ଜୁଲୁମ ବହୁତ ତୀବ୍ରରେ ଜାଲ ପାଖକୁ ପହଁରିକି ଗଲା। ଦେଖିଲା ଜାଲର ଗୋଟିଏ କୋଣ ତଳଟି ପାଣିରେ ଠିକ୍ ଭାବରେ ଟଣାଯାଇ ନଥିଲା। ଏହା ଏକ ଛୋଟ ଖାଲି ଜାଗା ଯେଉଁଠାରେ ସେ ଯାଇପାରିବ। ସେ ଭାବିଲା, ଯଦି ମୁଁ ଏହି ଜାଗାକୁ ଖୋଲି ପାରିବି ସବୁ ମାଛ ବଞ୍ଚିଯିବେ। ଜୁଲୁମ ସେହି ଜାଲ କୋଣ ପାଖକୁ ଗଲା। ସେ ତାହା ପକ୍ଷକୁ ହଲାଇ ହଲାଇ ଜାଲକୁ କଣା କରିଦେଲା। ସେ ଫେରି ସବୁ ମାଛକୁ କହିଲା, ଆସ, ଏଠାକୁ ଗଲେ ଆମେ ସମସ୍ତେ ବଞ୍ଚିପାରିବା। ମାଛମାନେ ପ୍ରଥମେ ଅବିଶ୍ୱାସ କଲେ, କିନ୍ତୁ ବଡ଼ବାବୁ କହିଲେ, ଜୁଲୁମ ଠିକ୍ କହୁଛି, ଚାଲ ଆମେମାନେ ସେଠାକୁ ଯିବା। ସବୁ ମାଛ ଏକ ପରେ ଏକ ସେହି ଜାଲର କଣା ଦେଇ ବାହାରିଗଲେ। ମାଛ ଧରାଳି ଜାଲ ଟାଣି ଦେଖିଲା ଜାଲରେ କିଛି ମାଛ ନାହିଁ। ସେ ଆଶ୍ଚର୍ଯ୍ୟ ହୋଇଗଲା। ମୁଣ୍ଡରେ ହାତ ଦେଇ ନିରାଶ ହୋଇ ଫେରିଲା। ସବୁ ମାଛ ଖୁସିରେ ଜୁଲୁମକୁ ଧନ୍ୟବାଦ ଜଣାଇଲେ। ବଡ଼ବାବୁ କହିଲେ, ଆଜି ଆମେ ଜୀବନରେ ଏକ ବଡ଼ ଶିକ୍ଷା ପାଇଲୁ। ଛୋଟ ଚେଷ୍ଟା ମଧ୍ୟ ବଡ଼ ସମସ୍ୟାକୁ ସମାଧାନ କରିପାରେ। ଆକାରରେ କେତେ ଛୋଟ ହେଉ, ମନ ବଡ଼ ହେଲେ ଜଗତକୁ ପରିବର୍ତ୍ତନ କରିପାରିବ। ସେହି ଦିନଠାରୁ ସମସ୍ତେ ଜାଣିଲେ, ସାହସ ଓ ସାନ ଚେଷ୍ଟା ଜୀବନର ଆଶ୍ଚର୍ଯ୍ୟ ଫଳ ଦେଇଥାଏ।